ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟ ଶିକ୍ଷା ବିଭାଗ ତରଫରୁ ଏକ ବିଭାଗୀୟ ପାଠଚକ୍ର ଆୟୋଜିତ ହୋଇଯାଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶିକ୍ଷାଦର୍ଶନ ଓ ଅନ୍ୟାନ୍ୟ ଭାରତୀୟ ଶିକ୍ଷାବିତ୍ ଶୀର୍ଷକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରସାୟନ ବିଭାଗ ବିଷୟର ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ଡ ସୁମନ୍ତ କୁମାର ପଟେଲ ଯୋଗଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ବିଦ୍ୟାପ୍ରଦାୟିନୀ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ଶୁଭାରମ୍ଭ ହୋଇଥିବା ଏହି ସେମିନାରରେ ଶିକ୍ଷା ବିଭାଗର ବିଭାଗୀୟ ମୁଖ୍ୟ ଡ ମେନକା ନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶିକ୍ଷା ବିଭାଗର ଅନ୍ୟତମ ଅଧ୍ୟାପିକା ବେଲମତି କୁମୁରା ସେମିନାରର ଉଦ୍ଦେଶ୍ୟ ତଥା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସତ୍ୟବାଦୀ ବନବିଦ୍ୟାଳୟ ଓ ଶିକ୍ଷା ଦର୍ଶନର ପୃଷ୍ଠଭୂମି ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଓଡ଼ିଆ ବିଭାଗର ଅଧ୍ୟାପକ ଡ ଗଣନାଥ ନାୟକ ଯୋଗଦେଇ ସେବାର ଯୁଗଜନ୍ମା ଗୋପବନ୍ଧୁଙ୍କ ଅବଦାନ ତଥା ମାନବିକ ଚେତନା ଓ ସାହିତ୍ୟ ସୃଜନୀ ବିଷୟରେ ବିସ୍ତୃତ ରୂପେ ବର୍ଣ୍ଣନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଇଂରାଜୀ ବିଭାଗର ଯୁବ ଅଧ୍ୟାପକ କାହ୍ନୁଚରଣ ମୁନ୍ନା ଗୋପବନ୍ଧୁ ଓ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଦର୍ଶନ ଏବଂ ରାଷ୍ଟ୍ରପତି ଚିନ୍ତାଧାରା ସହିତ ବିଶ୍ୱଭ୍ରାତୃତ୍ୱର ସମନ୍ୱୟକୁ ଖୁବ୍ ସୁନ୍ଦର ରୂପେ ଅଭିଭାଷଣରେ ପ୍ରସ୍ତୁତ କରିଥିଲେ। ଫେବୃଆରୀ 14 ତାରିଖରେ ପୁଲୱାମାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଲିସା ସାହୁ, ଶିବଲାଲ କିସାନ, ଧରଣୀ କିସାନ, ରେଶ୍ମା କିସାନ, ଜନନୀ କିସାନ, ମନୀଷା ବାଗ ଭାରତୀୟ ଶିକ୍ଷାବିତ୍ମାନଙ୍କ ଜୀବନ ଓ ଶିକ୍ଷା ଦର୍ଶନ ଉପରେ ସେମିନାର ପ୍ରସ୍ତୁତ କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ଯୁକ୍ତ 3 ତୃତୀୟ ବର୍ଷ ଛାତ୍ରୀ ମୌସୁମୀ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚମତ୍କାର ଢଙ୍ଗରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଧରଣୀ କିସାନ ପରିଚାଳନା କରିଥିଲେ।